ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଛାଡ଼ଖାଇର ଭିଡିଓ। କିନ୍ତୁ ଅପଲୋଡ କରୁ କରୁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା ଛାଡ଼ଖାଇରେ ଦିନଟା ଆମର କେମିତି କ'ଣ କଟିଥିଲା। ଛାଡ଼ଖାଇରେ ଚିକେନ ସହ ମଟନ ବି ଘରକୁ ଆସିଥିଲା। ମଟନରେ କରାଗଲା ମଟନ କରି ଆଉ ଚିକେନକୁ କରାଗଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା କରିବା ପାଇଁ ମୁଁ ଏଇଠି ଚିକେନରେ ସବୁ ମସଲା ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଏପଟରେ ବୋଉଙ୍କୁ ଦେଇଦେଲି ମଟନ ଝୋଳ କରିବା ପାଇଁ। ବୋଉ ଲାଗି ପଡ଼ିଥିଲେ ତାଙ୍କ କାମରେ ମଟନ ଝୋଳ କରିବା ପାଇଁ। ମୁଁ ବି କୋଉ ରହିଛି, ମୁଁ ଯାଇକି ଚିକେନ ପକୋଡ଼ାକୁ ନେଇକି ତେଲରେ ଗୋଟି ଗୋଟି କରିକି ଛାଣିକି ଚିକେନ ପକୋଡ଼ା ରେଡି କରିଦେଉଥାଏ। ପ୍ରଥମ ଭାରିଟା ହେଇଛି କି ନାହିଁ, ପୁଅ ମୋର କୋଉଠି ଥିଲା, କହିଲା, "ମମ୍ମି, ଚିକେନ ପକୋଡ଼ା ହେଇଗଲା?" ମୁଁ କହିଲି, "ଟିକେ ରହିଯା, ସବୁ ହେଇଗଲେ ମିଶିକରି ସମସ୍ତେ ଖାଇବା।" ସିଏ କଣ ଶୁଣିବେ ପିଲା? ଦେଖୁନାହାନ୍ତି, କହିଲା, "ମମ୍ମି, ମତେ ଆଗ ଦିଅ, ମୁଁ ଖାଇବି।" ଚିକେନ ପକୋଡ଼ା ଖାଇଲା ପରେ ଆଉ ଲଞ୍ଚ କରିବାକୁ ଇଚ୍ଛା ହଉନଥିଲା। ପେଟ ପୁରା ଫୁଲ ହେଇଯାଇଥିଲା। ଭାତ ମଟନ ଖାଇଲା ବେଳକୁ ପୁରା 3ଟା ବାଜି ଯାଇଥିଲା। ଆମର ଏମିତି କଟିଥିଲା ଛାଡ଼ ଖାଇ। ଆପଣ ମାନଙ୍କର କେମିତି କଣ କଟିଥିଲା, ସେଟା କମେଣ୍ଟ କରିକି ମତେ କହିବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।